କରୁଛି ସୁନାପଡ଼ା ବ୍ଲଗ୍ସକୁ। ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଉ ଆଜି ତ କ'ଣ ପ୍ରାୟ ତମେ ଜାଣିଯାଇଥିବ ନା ଦେଖିକିନା। ଦେଖ କେମିତି ଲାଗୁଛି? ଭଲ ଲାଗୁଛି ତ? କେମିତି ଲାଗୁଛି ମୋତେ କହିବ ହେଲା। ଯଦି ବି ଜାଣିନାହାନ୍ତି ମୁଁ ଆଉଥରେ ଆଜି କହିଦେଉଛି, ଆଜି ହେଉଛି ମୋର ଜନ୍ମଦିନ। ଆଉ ମୁଁ ଆଶା କରିବି ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତିକି ମୁଁ ବହୁତ ଆଗକୁ ଯାଏ। ଆଉ କ'ଣ ଆଉ କହିବି, ବାସ୍ ଏତିକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଟିକେ ରଖନ୍ତୁ ଆଉ ହେଲା। ଖାଲି ବସି ପଡ଼ୁଛୁ ତଳେ କ'ଣ ମୁଁ କୋଉଠି ନମସ୍କାର କରିବି? ନମସ୍କାରଟା ଟିକେ ଭଲ କି ହବ। ଆୟୁଷ୍ମାନ ଭବ। ଆଉ ବାଡ଼ିକି ଆସ, ତମେ ଗାଧୋଇକି ଆଇଛ ଆଉ। ଭାବୁଥିଲି ଟିକେ ତାରିଣୀ ମନ୍ଦିର ଯାଇଥାନ୍ତି, ବାପା ତମେ ବାହାରିଲେଣି ପଳେଇବେ ଆଉ। ତାରିଣୀ ମନ୍ଦିର ଛତା ମୋ ବାପା ମାଆଙ୍କର ଆଶୀର୍ବାଦଟା ନେଇଗଲି ହେଲା। କିନ୍ତୁ ମୋତେ ଆଜି ବି ଗୋଟେ କଥା ଦୁଃଖ ଲାଗୁଛି, ଯେହେତୁ ମୁଁ ଏଇ ନୂଆ ଡ୍ରେସ୍ଟା ପିନ୍ଧିଛି, ମୋ ପାଖରେ ଥାନ୍ତା ମୁଁ ନମସ୍କାର କରିବା ସମୟରେ ମୋତେ ଆସିକି ଚାଟି ପକାଇଥାନ୍ତା ହେଲା। ତ ହଉ ଛାଡ଼, ଚାଲ ଟିକେ ବାସନ୍ତୀ ମାଙ୍କ ମନ୍ଦିର ପଳେଇ ଆସିବା। ବାସନ୍ତୀ ମାଙ୍କୁ ଦର୍ଶନ କରି ପଳେଇ ଆସିବା। ତାରିଣୀ ମନ୍ଦିର ଟିକେ ଯାଇଥାନ୍ତି, କିନ୍ତୁ ବାପା ଯେହେତୁ ଅଫିସ୍ ବାହାରିଲେଣି ଯିବେ, ପରେ ଯିବା ଆଉ। ଚାଲ ପଳେଇ ଆସିଲେ ହେଇଥାନ୍ତା, ଚାଲିଆ ପଳେଇ ଆସିଲି ଆଉ ହେଲା। ମା ପାଖକୁ ଆସିବ ଆଉ ଗାଡ଼ି ନେଇକିନା କ'ଣ ଆସିବ? ଏଇଠି ଗୋଟେ ସ୍କୁଲ ଅଛି, ଏଇଠି ପତାକା ଉତ୍କଳନ ହେଇଛି ହେଲା। ପଳେଇ ଆସିଲି ମା ପାଖକୁ, ପୁଣି ନମସ୍କାର କରି ପଳେଇ ଆସି। ଦେଖିଥିବେ ତ ଆଗରୁ ଭିଡ଼ିଓରେ ବହୁତ ଥର ପକେଇଛି। ମାଆର ପହଡ଼ ପଡ଼ିଛି, ଏଇଟା ଧୁଆ ହେଇଛି ବୋଧେ। ମାଆର ପହଡ଼ ପଡ଼ିଛି, ମାନେ ପହଡ଼ ମାନେ ମା ଗାଧୋଇ ନାହାନ୍ତି, ଏଇନା ପୂଜା ବି ଆରମ୍ଭ ହେଇନି। ପୂଜା ହେଇନି ନା, ଡେରି ଅଛି ପୂଜା ହେବା ବୋଧେ। ପୂଜା ହେଇନାହାନ୍ତି ତ, ପୂଜା ହେବା ଡେରି ଅଛି, ଆମେ ପଳେଇବା ଆଉ। ଦୌଡ଼ିକି ପଳେଇ ଆଇଲି ହେଲା। ଦେଖ କେତେ ଜୋରେ ବର୍ଷା ହେଉଛି, ଦେଖ ଦେଖୁଛ, ମାନେ ଏନି ଟାଇମ୍ ବର୍ଷା। ଏମିତି ବର୍ଷା ଏବେ ହେବ ସବୁଦିନ ହେଲା। ଯାହା ହଉ ମୁଁ ପଳେଇ ଆସିଲା ପରେ ବର୍ଷାଟା ହେଇଛି। ଏଇ ଚୁମୁନୁ, ଯାହା ହଉ ବର୍ଷା ପାଣିଟା ଏ ଗଛରେ ପଡ଼ୁଛି, ଭାରି ଭଲ ଲାଗୁଛି। ପୁରା ସତେଜ ସବୁଜ ଭରା ଗଛ ଦେଖିପାରୁଛ କେମିତି ବର୍ଷା ହେଉଛି। ଅଫିସ୍ ଜଣେ ଓଦା ହେଇକି ଆଇଲେ। ହଁ ସିଆଡ଼େ ବର୍ଷା ହଉନି, ଆଗ ପେଟରେ କଥା ରହିବନି। ସିଏ ମତେ ମନା କଲା କହିବୁନୁ, ଇଏ ସାଙ୍ଗେ ସାଙ୍ଗେ କହିଦେଲା। ପୁଅଟା ଆଉଛି। ମୋ ଭାଇ ଆସୁଛି ହେଲା, ଏଇଟା ସିକ୍ରେଟ୍ ଥିଲା। ମୁଁ ଆକୁ ଏକୁଟିଆ ବୋଉ କହିଥିଲି, ମୋ ବୋଉ ତାର ସବୁ ଡିକ୍ଲେୟାର କରିଥିଲା, କହୁଛି ଆଉ ବାପାକୁ କହିବିନି। ବାପା ତିନି ଜଣ ମଣିଷ ପୁରା କଥା ପୁରା ଭାଇରାଲ୍ ହେଇଗଲା ହେଲା। ମାନେ ସିଏ ଆଉଛି, ସିଏ ବି କାହାକୁ ଜଣଉନି, ବୁଝିଲେ। ସରପ୍ରାଇଜ୍ ପୁରାପୁରି ଫିନିଶ୍ ହେଇଗଲା, ପୁରା ରିଭିଲ୍ ହେଇଗଲା। ତାହେଲେ ଷଠିଘର ପୂଜା ହେବ, ଡାକିଲା ଷଠିଘର ପୂଜା ହେବା ପାଇଁ ନା ପିଠା ଉଠିଲା ହେଲା। ପିଠା ରେଡ଼ି, ପୂଜା ହେବ ବୋଲି ବଢ଼ା ବଢ଼ି ହେଉଛି ହେଲା। ଦେଖ ଯାହା ସବୁ ହେଇଥିବ ସବୁ ଯାକ ସବୁ ଯିବ ହେଲା। ରେଡ଼ି। ଆମର ଲାଇନ୍ଟା ବି ଠିକ୍ ସମୟରେ ନାହିଁ ହେଲା, ଲାଇନ୍ ପଳେଇ ଯାଇଛି, ସେଇଥିପାଇଁ ନା ଟିକେ କମ୍ ଲାଇଟ୍ ହେଉଛି।
କହିଲା ପୂଜା? ନମସ୍କାର କରିବା ନମସ୍କାର। ସରିଗଲା ପୂଜା ହେଲା। ଆମର କରେଣ୍ଟ ଆପଣ ଆସନ୍ତୁ ନା, ଅନ୍ଧକାର ଦେଖାଯାଉଛି। ଆମର ଯିବା ପାଇଁ ହେଲେ ଲାଇନ୍ ନାହିଁ, ଏପର୍ଯ୍ୟନ୍ତ ଆସୁନି ହେଲା, ପୁରା ଅନ୍ଧକାର। ଆଖି ପକେଇ କ୍ଷୀରି ନ କରିକି ମୋତେ ଜନ୍ମଦିନ ଘଣ୍ଟେ ଦେଇଛୁ ହେଲା। ଏ 3-4 ପ୍ରକାର ଆଇଟମ୍ଟା ମୋ ମନକୁ ଗଲାନି। ଗଲା ନାହିଁ ମୋ ଆଖି ପୋଳା ତ ବୁଲି ଯାଉଛି ମାନେ ନ କଲେ ନାହିଁ। ଡୋଳା ଉପରକୁ ନ ସେ ଗୁଲି ଖେଳୁଛି ଆଖି ଭିତରେ। ଡୋଳାକୁ ଉପରକୁ ବଳ ଯାଉଛି। ଆଇଛି ମୋ ଭାଇ କି ଦେଖ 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 ମୋ ଭାଇ କି ଦେଖ ଦେଖ ମୋ ଭାଇ କି ଦେଖ लो, ସେ ମୁଁ ଲୁଚେଇ ଦଉଛି। ଆଉ ଏଇଠି ଆଣିଛି ବିଭିନ୍ନ ପ୍ରକାର ସାମଗ୍ରୀ ମାନଙ୍କ, ମୁଁ ବୋଉ ସବୁ ବାହାର କରି ରଖୁଛି। ମୁଁ ଆଉ କେତେବେଳେ ଦେଖେଇବି ହେଲା, ଏଇନା କାହିଁକିନା ବୋଉ ପୁରା ଖୁସି ଅଛି ତ, ସେ ଏଇନା କିଛି ଶୁଣିବନି। ପୁଅ ଆଇଛି ମାନେ ଖୁସି ନାହିଁ, ମୋ ବୋଉ କିଛି ପରେ ଦେଖେଇବି ତା ମୁହଁ ହେଲା। ଏଇନା କିଏ ଦେଖିପାରିବନି, ସେ ମୁହଁ ଲୁଚେଇ ଦେଇଛି। ପରେ ଦେଖେଇବି ହେଲା, ପରେ ମାଡ଼ଗୋଳ କଲାବେଳେ ତା ମୁହଁ ଦେଖିପାରିବ ହେଲା। ହଁ, ଯେମାନେ ସବୁ ଏକ୍ସାଇଟେଡ୍ ଥିଲ ମୁଁ ତା ମୁହଁ ଦେଖେଇବି, ପରେ ଯେତେବେଳେ ମାଡ଼ଗୋଳ କରିବୁ ସେତେବେଳେ ଦେଖେଇବି ହେଲା। ଏବେ ତା ମୁହଁକୁ ଦେଖେଇ ହବନି, ପୁରା ମୁହଁକୁ କଭର କରିଦେଇଛି। ଶୋଇ ପଇଲା ହେଲା, ମୁଁ ପରେ ଦେଖେଇବି। ହେଇ ସେ ଜମା ମୁହଁକୁ ଦେଖେଇବନି ଏଇକିନା। ଯେତେବେଳେ ଆସିବ କ'ଣ ଆଣୁ କି ନ ଆଣୁ, ଅଁଳାଟା ଆଗେ ଆଣିଥିବ ହେଲା। ଅଁଳାଟା ଆମ ଇଆଡ଼େ ବେଶୀ ମିଳୁନି। ନାତି ତାର ସବୁ ରଖାରଖି କରୁଛି। ସେ ଉଠିକି ପଳେଇଲା, ଏଠି ନାହିଁ। ଏସବୁ ଭିତରେ ମୋର କେବଳ ମୁଁ ଗୋଟେ ଲୋକକୁ ହିଁ ମିସ୍ କରୁଛି, ମୋ ଟଫିକି, ଆଉ କାହାକୁ ନୁହଁ। ଏ ସବୁ ଦୃଶ୍ୟ ଭିତରେ ମୋ ଟଫି ଆଜି ନିଶବ୍ଦ ହେଇଯାଇଛି। ସେ ଥିଲେ ଟିକେ ଅଧିକା ଖୁସି ହେଇଥାନ୍ତି। ମୋ ବୋଉ ତାର ସବୁ ରଖାରଖି କରୁଛି। ଆମର ଟିକେ ଏବେ ବର୍ଷା ଛାଡ଼ିଲା, ବାକି ମୋ ଫୋନରେ ଜମା ବି ଚାର୍ଜ ନାହିଁ ହେଲା। ଖାଇବା ପିଇବା ଆମର ହେଇନି, ଚାଲ ଖାଇବା। ଏଇଠି ମୋର ଖାଇବା ହେଲା ରେଡ଼ି। ଟ୍ରଚ୍ ଦେଖୁଛି ଆମ୍ବ ହେଲା ଫ୍ଲାସ୍ରେ। ମୋର ଖାଇବା ବାପା ଆମର ବସିକି ଖାଉଛନ୍ତି, ଆଉ ଆମେ ଖାଇବୁ। କଞ୍ଚା ଲଙ୍କା ଖାଲି ଆଣେ। ସୋୟାବିନଟା ବହୁତ ରାଗ। ଖାଇବା କମ୍ପ୍ଲିଟ୍। ଭାଇ ଯେ ଭାଇ ନା, ଆଉ ଅରିଜିନାଲ ଭାଇ ନା, ଆଉ ତମେ ସବୁ ମାଗି ଆଣିଥିବା ଭଉଣୀ ତମମାନଙ୍କ ପାଖକୁ କାହିଁ ଆସିବ? ଭିଡିଓ କଲ କରୁଛି ଆମର ବଡ। ଚାଲ ଟିକେ ଶୋଇ ପଡିଆ। ଖାଇବାକୁ ଦେନୁ ଗେଣ୍ଡୁଆକୁ। ଗେଣ୍ଡୁଆ ନା ଗୁଡ ଗେଣ୍ଡୁଆ। ତାକୁ ଟିକେ ଚିକେନ କଷା ଟିକେ ଦେ ଆଣିକି। ଚିକେନ କଷା ଟିକେ, ରୁଟି ଟିକେ ତାକୁ ଦେ। ଆମର ଲାଇନ ଆସିନି ଚିକେନ ଏପର୍ଯ୍ୟନ୍ତ। କଷା ରୁଟି। ରୋଜଗାରିଆ ପୁଅ ଆଇଛି ତ, ମୋ ବାପା ବିଞ୍ଚଣା ନେଇକି ଆସିଛନ୍ତି ବିଞ୍ଚିବା ପାଇଁ। ମୁଁ ଶୋଇଲା ବେଳେ କୋଉଦିନ ବିଞ୍ଚଣା ନେଇକି ଆସିଥିଲେ ବିଞ୍ଚିବା ପାଇଁ ନା? କେବେ ଦେଖିଥିବେ? ହେ ଦେଖ ଏମିତି ବିଞ୍ଚା ହଉଛି, ଦେଖୁଛ? 4ଟା ବେଳ ସମୟରେ ମୋ ଭାଇ ଆଣିଥିବା ପିଜୁଳି ହେଲା, ଧୋଇକିନା ଗୋଟେ ଖାଉଛି ଆଉ। ଠିକ୍ ଅଛି ନା? ଭିଡ଼ିଓଟା ଆଉ ବେଶୀ କରିବି, ତାହେଲେ ବହୁତ ହି ବଡ଼ ଭିଡ଼ିଓ ହେଇଯିବ। ପୁଅ ଆଇଛି ମାନେ ମୋ ବୋଉ ଆଖି ନିଦ ନାହିଁ, ମାନେ 5ଟା ବାଜିଛି କିନା ରାତି ପାଇଁ ବସିଗଲାଣି। ପୁଅ ଆଉ କାହିଁ କହିଛି, ପୁଅ ପୁଅ
टेस्ट अच्छे चलो। तो मो जन्मदिन भिडियोटा आप भल लगे भिडियो को लाइक करेंगे पूरा भल भला कमेंट देवे आउ बाकी जो आम देखाणिया सेलिब्रेशन से किसी हुए जमती कि केक फेक काटा से सब किसी भी आम हुए ना करते होता ना बाकी जेहेतु हुए भल लगे मत से सब बहुत खुश लगे बापा माँ पाखे अच्छे आशीर्वाद पाइली मो भाई टी आसला बहुत खुश लगे सहित मो भौणी मानकर ब्लेसिंग आ पर्सनाल कहवाई आपण मानकर बहुत सारा भल पाइबा है आ केक काटिकी ताली मारिकी मोहम्मती फुंकिकी मु चाहूनी आ चिर विदाय नापी ताली मारिकी मोहम्मती फुंकिला माने मत लगे मुझे चिर विदाय नहीं गली किंतु हाथ एमती टेकिकी ब्लेसिंग देले हे तो मुझे दीर्घायु हेबी। ओके बाय। मनुष्य रेस्ट नहीं उठला है तो उठला परे चलू आम टे भाई भौणी बुलिया कहीं कहते ना मो भाई आसला बुलिया बुलटा आरंभ हो तो चलो जीवा टी बुली आसिया सब एकुटिया गोटे रोक आज खुशी दिन बुलाने चलो टे बुली आसिया। वर्षा पकेला है आम तो फाड़ फाड़ ओदा भी हो पलि आसलु टे बुलाया ना गीत पड़ज है टे शॉपिंग करने के लिए भाई के साथ ठीक है। मोमो आमर आसीगला है वर्षार ओदा मोमो